ଶୁଭ ସକାଳ ପିଲାମାନେ। କେମିତି ଅଛ ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବ। ଆଚ୍ଛା ପିଲାମାନେ, କୁହ ତ, ତୁମମାନଙ୍କୁ ଗୀତ ବୋଲିବାକୁ ବହୁତ ଭଲ ଲାଗେ ନା? ହଁ, ମୁଁ ଜାଣିଛି ତୁମ ସମସ୍ତଙ୍କୁ ଗୀତ ବୋଲିବାକୁ ବହୁତ ଭଲ ଲାଗେ। ତେବେ ଚାଲ, ଆଜି ସମସ୍ତେ ଗୋଟେ ସୁନ୍ଦର ଗୀତଟେ ବୋଲିବା। ମୁଁ ଯେଉଁଭଳି ଭାବରେ ଗୀତ ବୋଲିବି, ଅଭିନୟ କରିବି, ତୁମେମାନେ ମଧ୍ୟ ଠିକ୍ ସେଇଭଳି ଗୀତଟିକୁ ବୋଲିବ ଆଉ ଅଭିନୟ କରିବ। ଛୋଟ ଫୁଲଟି ପବନେ ଝୁଲି ହସୁଛି ଖିଲି ଖିଲି। ଛୋଟ ଫୁଲଟି ପବନେ ଝୁଲି ହସୁଛି ଖିଲି ଖିଲି। ବାସନା ତାର ବିତରି ଯାଏ ପର ଆପଣା ଭୁଲି। ବାସନା ତାର ବିତରି ଯାଏ ପର ଆପଣା ଭୁଲି। ଛିଟ ଡେଣାଟି ହଲେଇ ଦେଇ କୁନି ପରଜାପତି। ଛିଟ ଡେଣାଟି ହଲେଇ ଦେଇ କୁନି ପରଜାପତି। ବଗିଚା ସାରା ଘୁରି ବୁଲଇ, ବଗିଚା ସାରା ଘୁରି ବୁଲଇ ସେ ଯେ ତରକାତି, ସେ ଯେ ତରକାତି। ଆଚ୍ଛା ପିଲାମାନେ, ତୁମେ ଜାଣିଛ, ଏଇ ଟିକି ଫୁଲଟି ଛୋଟ ହେଲେ ମଧ୍ୟ ସେ ନିଜ ବାସ୍ନାରେ ଚଉଦିଗକୁ ମହକାଇ ଦିଏ। ପୁଣି କୁନି ପ୍ରଜାପତିଟି ନିଜ ଛେଟ ଡେଣା ହଲାଇ ପୁରା ଦୁନିଆକୁ, ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳାଇ ଦିଏ। ତେବେ ଚାଲ, ଗୋଟେ ସୁନ୍ଦର ବିଷୟଟି ଆଜି ପଢିବା, ଯୋଉଟାକି ଆମ ସାହିତ୍ୟ ବହିରେ ରହିଛି। ବିଷୟଟିର ନାଁ ହେଉଛି ଟିକି ଟିକି। ମୁଁ ଏଇ ଗୀତଟିକୁ ତୁମ ଆଗରେ ବୋଲିବି ଆଉ ତମେ ସମସ୍ତେ ମନ ଦେଇକି ଏ ଗୀତଟିକୁ ଶୁଣିବ ଆଉ ବୋଲିବ ମଧ୍ୟ। ଟିକି ଟିକି ଟୋପା ପାଣିରେ ଗଢା ହୋଇଛି ସିନ୍ଧୁ। ଦିଶୁ ନାହିଁ ସିନା ଆଖିକୁ ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା। ପାହାଡ, ପଡ଼ିଆ, ନଗର ସବୁ ଧୂଳିରେ ଗଢା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି। ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେଉଁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାଜେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ ହୋଇବା ସାର। ଆଚ୍ଛା ପିଲାମାନେ, ତୁମେ ଜାଣିଛ, ଟିକି ଟିକି ଜଳବିନ୍ଦୁରେ ଗୋଟେ ବିରାଟ ସମୁଦ୍ର, ଗୋଟେ ବିରାଟ ସାଗର ବା ଗୋଟେ ବିରାଟ ସିନ୍ଧୁର ସମ୍ଭାବନା ସୃଷ୍ଟି ହୁଏ। ସେଇ ଟିକି ଟିକି ପାଣି ଟୋପା ମିଶିକି ଗୋଟେ ବଡ଼ ସମୁଦ୍ର ସୃଷ୍ଟି ହେଇଛି। ପୁଣି ଯୋଉ ଛୋଟ ଛୋଟ ଧୂଳିକଣିକା ଆମ ଆଖିକୁ ଦେଖାଯାଏନି, ସେଇ ଛୋଟ ଛୋଟ ଧୂଳିକଣିକାକୁ ନେଇ ଏ ପୁରା ପୃଥିବୀ ସୃଷ୍ଟି ହେଇଛି। ଏଇ ପାହାଡ଼, ଏଇ ପଡ଼ିଆ, ଏଇ ସହର, ଏଇ ଗାଁ, ଏଇ ଘର, ଏଇ ଦ୍ୱାର, ଏ ସବୁ କିଛି ସେଇ ଟିକି ଟିକି ଧୂଳିକଣିକା ଦ୍ୱାରା ହିଁ ସମ୍ଭବପର ହେଇଛି। ପୁଣି କୁହାଯାଏ, ଗୋଟି ଗୋଟି କେତେ ଗଛରେ, ସେ ଛୋଟ ଛୋଟ ଗୋଟିଏ ଗୋଟିଏ ଗଛକୁ ନେଇକି ଗୋଟେ ବିରାଟ ଜଙ୍ଗଲ ବା ଗୋଟେ ବିରାଟ ବନ ସୃଷ୍ଟି ହେଇଛି। ତମକୁ ଦେଖେଇବାକୁ ଚାହିଁବି, ଗୋଟେ ଚିତ୍ର ମୁଁ ତୁମମାନଙ୍କ ପାଇଁ କରିଛି। ଯୋଉ ଚିତ୍ରରେ ତୁମେ ଦେଖିପାରୁଛ, କେତେ ସବୁଜ ଗଛ ସବୁ ରହିଛି। ସେଇ ଗୋଟିଏ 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 ଗଛ ମିଶିକି ଗୋଟେ ବିରାଟ ଜଙ୍ଗଲ ସୃଷ୍ଟି ହେଇଛି, ଯୋଉ ଜଙ୍ଗଲ ଅନେକ ଲୋକହିତ ସାଧନ କରୁଛି, ଆମ ସମସ୍ତଙ୍କର ଅନେକ ଉପକାର କରୁଛି ଆଉ ଆମ ସମସ୍ତଙ୍କୁ ଧନ ବାଣ୍ଟୁଛି। ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଜଙ୍ଗଲ ଆମକୁ ଧନ କେମିତି ବାଣ୍ଟୁଛି? ଆଚ୍ଛା ପିଲାମାନେ, ଶୁଣ। ଏ ଜଙ୍ଗଲ ଦ୍ୱାରା, ବୃକ୍ଷ ଦ୍ୱାରା ଆମେ ଅମ୍ଳଜାନ ପାଇପାରୁଛେ, ଯୋଉଟା ଆମ ଜୀବନରେ ବଞ୍ଚିବା ପାଇଁ ଗୋଟେ ମୁଖ୍ୟ ସାଧନ। ତା ସହିତ ଜଙ୍ଗଲ ଯୋଗୁଁ ବର୍ଷା ଠିକ ସମୟରେ ହେଉଛି। ଜଙ୍ଗଲ ଯୋଗୁଁ ଆମେ ବିଭିନ୍ନ ପ୍ରକାର ଔଷଧୀୟ ଦ୍ରବ୍ୟ ପାଉଛେ, କାଠ ପାଉଛେ, ଲାଖ ପାଉଛେ, ମହୁ ପାଉଛେ ଏବଂ ଏ ଜଙ୍ଗଲରୁ ଆମେ ବିଭିନ୍ନ ପ୍ରକାର ଫଳମୂଳ ପାଉଛେ। ତେଣୁ ଜଙ୍ଗଲ ହେଲା ନା ଆମର ଧନ। ଜଙ୍ଗଲ ଆମ ଜୀବନକୁ ବଞ୍ଚିବା ପାଇଁ ମୁଖ୍ୟ, ମାନେ ଯାହା ଆମେ କହିବା କି ପ୍ରଧାନ ସ୍ଥାନ ଅଧିକାର କରିଛି। ତେଣୁ ଯଦି ଆମେ କହିବା, କୋଟି କୋଟି ଟିକି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଏଇ ଛୋଟ ଛୋଟ କୁନି କୁନି ତାରାମାନେ ମିଶି ରାତିର ଅନ୍ଧକାର ଦୂର କରିବାର କ୍ଷମତା ରଖନ୍ତି। ରାତିରେ ତୁମେ ଦେଖିଥିବ, ଯେତେବେଳେ ଖୋଲା ଆକାଶକୁ ଚାହିଁବ, ସେତେବେଳେ କେତେ ମିଞ୍ଜି ମିଞ୍ଜି ଆଲୁଅ ଦଉଥିବା କୁନି କୁନି ତାରାମାନେ ଦେଖାଯାଆନ୍ତି। ସେଇ କୁନି କୁନି ତାରାମାନଙ୍କୁ ନେଇକି ଏତେ ସୁନ୍ଦର ଭାବେ ରାତି ସଜେଇ ହେଇଯାଏ, ଯୋଉ ରାତିରେ ସେଇ କୁନି କୁନି ତାରାମାନେ ମିଶିକି ସବୁ ଅନ୍ଧକାରକୁ ଦୂର କରିପାରନ୍ତି ଆଉ ଏ ପୁରା ଦୁନିଆକୁ ଆଲୋକିତ କରିଦିଅନ୍ତି। ଲବେ ଲବେ ଦୟା ହୃଦୟ ଦେଇ ପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଯେଉଁ ବ୍ୟକ୍ତିମାନେ ଦୟା, କ୍ଷମା ଆଚରଣ କରନ୍ତି, ଯେଉଁମାନେ ଅନ୍ୟକୁ ନିଜର ବୋଲି ଭାବନ୍ତି, ଅନ୍ୟର ସୁଖ ଦୁଃଖରେ ସହାୟକ ହୁଅନ୍ତି ଏବଂ ଅନ୍ୟକୁ ଦୁଃଖକୁ ଦେଖିଲେ ସହିପାରନ୍ତିନି, ନିଜର ଖୁସିକୁ ଅନ୍ୟମାନଙ୍କ ସହିତ ବାଣ୍ଟିବାକୁ ଚେଷ୍ଟା କରନ୍ତି, ଅନ୍ୟର ଲୁହକୁ ସେ ପୋଛିବାକୁ ଚେଷ୍ଟା କରନ୍ତି, ସେଇଭଳି କିଛି ଲୋକ ଯେଉଁମାନଙ୍କୁ ଆମେ ଦୟାଳୁ ବ୍ୟକ୍ତି ବୋଲି କହିବା, ସେଇ ଦୟାଳୁ ବ୍ୟକ୍ତିମାନେ ହେଉଛନ୍ତି ପ୍ରକୃତିରେ ଈଶ୍ୱରଙ୍କର ପ୍ରକୃତ ଦୂତ ବା ଈଶ୍ୱରଙ୍କର ସତ୍ତା କହିବାକୁ ଗଲେ ଆମେ ବୁଝିବା ସେଇ ଦୟାମୟ ବ୍ୟକ୍ତିମାନଙ୍କୁ। ପଦ ପଦ କଥା ମଧୁର ଯେଉଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ତେଣୁ କୁହାଯାଇଛି, ଯେଉଁମାନେ ମିଠା କଥା କହିପାରନ୍ତି, ଅନ୍ୟମାନଙ୍କ ମନକୁ କିଣି ପାରନ୍ତି, ଯେଉଁମାନେ ଅନ୍ୟମାନଙ୍କୁ ନିଜ କଥା ଦ୍ୱାରା କିଛି ଖୁସି ଦେବା ପାଇଁ ଚେଷ୍ଟା କରନ୍ତି, ନିଜ କଥା ଦ୍ୱାରା ଅନ୍ୟମାନଙ୍କର ଉପକାର ସାଧନ କରନ୍ତି, ଅନ୍ୟମାନଙ୍କର ଭଲ କରନ୍ତି ଏବଂ ଯେଉଁମାନେ ପରକୁ ଆପଣାର କରିପାରନ୍ତି ସେଇ ମିଠା ମିଠା କଥାରେ, ସେଇମାନେ ହେଉଛନ୍ତି ଏ ଦୁନିଆରେ ସବୁଠାରୁ ଶ୍ରେଷ୍ଠ। କାରଣ ତାଙ୍କ ପାଇଁ କେହି ପର ନଥାନ୍ତି, କେହି ନିଜର ନଥାନ୍ତି। ସେ ନିଜର ମିଠା କଥା ଦ୍ୱାରା ସମସ୍ତଙ୍କୁ ନିଜର କରିପାରନ୍ତି। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ ହୋଇବା ସାର। ଆମେ ଯଦି ଭାବିବା କେବଳ ଆମେ ବଡ଼ କାମ କରିବା, ଭଲ କାମ କରିବା, ସେଇଟା ଜମା ବି ଠିକ୍ ନୁହେଁ। ଛୋଟ ଛୋଟ କାମରୁ ହିଁ ଗୋଟେ ବଡ଼ ବଡ଼ କାର୍ଯ୍ୟ ବା ସଫଳତାର ବା ବଡ଼ ବଡ଼ ସଫଳତା ମିଳିବାର ଗୋଟେ ରାସ୍ତା ଖୋଲିଯାଏ। ତେଣୁ ସେଇ ଛୋଟ ଛୋଟ କାମକୁ ଆମେ ଏତେ ସୁନ୍ଦର ଭାବରେ କରିବା, ଏତେ ଶ୍ରେଷ୍ଠତା ଦେଇକି କରିବା, ଯାହାଦ୍ୱାରା ଆମର କ'ଣ ହେବ ନା ସବୁ କାର୍ଯ୍ୟରେ ଆମେ ସଫଳତା ପାଇପାରିବା। ଆମେ କୌଣସି କାମକୁ ଛୋଟ ଭାବିବାନି, ବଡ଼ ଭାବିବାନି। ଆମେ ପ୍ରତିଟି କାର୍ଯ୍ୟକୁ ନିଜର ଜ୍ଞାନ, ନିଜର ଶକ୍ତି, ନିଜର ସାମର୍ଥ୍ୟ ଅନୁସାରେ ପ୍ରତିଟି କାର୍ଯ୍ୟକୁ ଆମେ ସଫଳତା ଦେବା, ପ୍ରତିଟି ଭଲ କାମ କରିବା। ଆଉ ନିହାତି ଭାବରେ ଏସବୁ କାର୍ଯ୍ୟ କଲେ, ଅନ୍ୟମାନଙ୍କୁ ନିଜର କରିପାରିଲେ, ମିଠା ମିଠା କଥା କହିପାରିଲେ, ଦୁଃଖୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ଜୀବନରେ ଆବଶ୍ୟକତା କରନ୍ତି କିଛି ସାହାଯ୍ୟ, ସେମାନଙ୍କୁ ଯଦି ଆମେ ସାହାଯ୍ୟ କରିପାରିବା, ଦୟା କରିପାରିବା ଏବଂ ଛୋଟ ଛୋଟ କାମକୁ ସଫଳତାର ସହିତ ଖୁସିରେ କରିପାରିବା, ତାହେଲେ ହିଁ ଆମେ ଜାଣିପାରିବା ପିଲାମାନେ କି ଆମ ଜୀବନ ଏ ମର୍ତ୍ତ୍ୟରେ, ଏ ପୃଥିବୀରେ ଶ୍ରେଷ୍ଠ ହୋଇପାରିଛି। ଆମେ ସମସ୍ତେ ଆମ ମଣିଷ ଜୀବନକୁ ସାର୍ଥକ କରିପାରିଛେ। ତେଣୁ କେବେ ହେଲେ ମଧ୍ୟ ଭାବିବାନି କି ଟିକି ଟିକି ଜିନିଷରେ କିଛି ସମ୍ଭାବନା ନାହିଁ। ମୋ ମତରେ ଟିକି ଟିକି ଜିନିଷରେ ହିଁ ବଡ଼ ବଡ଼ ସମ୍ଭାବନା ଥାଏ। ଯେମିତିକି ତୁମେ ଆଜି ସମସ୍ତେ କୁନି କୁନି ପିଲା ହେଇଛ, କାଲି ଯେମିତି ଛୋଟ ଛୋଟ ଜଳବିନ୍ଦୁରୁ ସାଗର ସୃଷ୍ଟି ହେଇପାରୁଛି, ଛୋଟ ଛୋଟ ଗଛ ଗୁଡ଼ିକୁ ନେଇ ଗୋଟେ ବଡ଼ ଜଙ୍ଗଲ ସୃଷ୍ଟି ହେଇପାରୁଛି, ଠିକ୍ ସେମିତି ତୁମେମାନେ ମଧ୍ୟ ଏଇ ଦେଶର ଆଗାମୀ କାଲିର ଭବିଷ୍ୟତ। ତୁମମାନଙ୍କୁ ନେଇ ମଧ୍ୟ ଗୋଟେ ସୁନାର ଭାରତ ହସି ଉଠିବ, ଖେଳି ଉଠିବ। ତେଣୁ ମୋ ମତରେ ନିଜକୁ କେବେ ହେଲେ ମଧ୍ୟ ଆମେ ସାନ ଭାବିବା ନାହିଁ। ଆମ ଭିତରେ ଯେଉଁ କ୍ଷମତା ଅଛି, ଯେଉଁ ସମ୍ଭାବନାଟି ଅଛି, ଯେଉଁ ସାମର୍ଥ୍ୟ ଅଛି, ଆମେ ନିହାତି ଭାବରେ ଚେଷ୍ଟା କରିବା ସେଇ ସାମର୍ଥ୍ୟକୁ, ସେଇ ଶକ୍ତିକୁ ନେଇକି ଆମେ କିଛି ଭଲ ବାଟରେ ଯିବା ଏବଂ ଆଉ କ'ଣ କରିବା ନା ଭଲ କାମ କରିବା, ଅନ୍ୟମାନଙ୍କୁ ଖୁସି ଦେବା, ସବୁବେଳେ ମିଠା ମିଠା କଥା କହିବା ଆଉ ହଁ, ସତ କଥା କହିବା, ଆଉ ତା ସହିତ ଜୀବନରେ ଏମିତି କିଛି କାମ କରିଯିବା ଯେଉଁଟା ଆମ ସମସ୍ତଙ୍କୁ ଅଭୁଲା କରି ରଖିବ ଏବଂ ଆମେ ସମସ୍ତେ ଜୀବନରେ କିଛି ଶ୍ରେଷ୍ଠତା ପାଇପାରିବା ଆଉ ଈଶ୍ୱରଙ୍କର ଏଇ ଯେଉଁ ଅମୂଲ୍ୟ ଦାନ ଆମ ଜୀବନ, ଏ ଜୀବନରେ ଆମେ ସାର୍ଥକତା ପାଇପାରିବା। ଆଚ୍ଛା ପିଲାମାନେ, ଆମେ ଏ ଯେଉଁ ବିଷୟଟି ପଢ଼ିଲେ ସେଥିରୁ ଆମେ କିଛି ନୂଆ ଶବ୍ଦ ପାଇଲେ, ହଁ ନା ନାଇଁ? ଗୋଟେ ଶବ୍ଦ ଆମେ ଦେଖିଥିବା ଧରା। ଏଇ ଧରାର ଅର୍ଥ ଆମେ କହିପାରିବା ପୃଥିବୀ, ବସୁନ୍ଧରା ବା ଧରିତ୍ରୀ। ଧରା କହିଲେ ଆମେ ପୃଥିବୀକୁ ବୁଝୁ ଆଉ ଧରାକୁ ଅନ୍ୟ ଅର୍ଥରେ ଆମେ କହିପାରିବା ବସୁନ୍ଧରା ଆଉ ଧରିତ୍ରୀ। ତାପରେ ଅନ୍ୟ ଗୋଟେ ନୂଆ ଶବ୍ଦ ଯାହାକୁ ଆମେ ଦେଖିଥିଲେ ସିନ୍ଧୁ। ସିନ୍ଧୁର ଅର୍ଥ ହେଉଛି ସାଗର ବା ସମୁଦ୍ର। ବନ, ବନର ଅର୍ଥ ହେଉଛି ବଣ, ଜଙ୍ଗଲ ଆଉ ଅରଣ୍ୟ। ତା ସହିତ ଗଗନ, ଗଗନର ଅର୍ଥ ହେଉଛି ଆକାଶ। ଆକୁ ଅନ୍ୟ ଅର୍ଥରେ ଆମେ ନଭ ବୋଲି କହିପାରିବା। ଠିକ ଅଛି ପିଲାମାନେ, ଏବେ ଆମେ ଏତେ ସୁନ୍ଦର ଭାବରେ ବିଷୟଟିକୁ ପଢିଲେ ଆଉ ନୂତନ ଶବ୍ଦ ଗୁଡ଼ିକ ସହିତ ପରିଚିତ ମଧ୍ୟ ହେଲେ। ତେବେ ତୁମମାନଙ୍କ ପାଇଁ ମୁଁ କିଛି ପ୍ରଶ୍ନ ରଖିଛି। ସେ ପ୍ରଶ୍ନର ଉତ୍ତର ସମସ୍ତେ ଦବ ଏବଂ କିଭଳି ଭାବରେ ଏ ବିଷୟଟି ତୁମକୁ ଭଲ ଲାଗିଲା ଆଉ ସେ ବିଷୟଟିରୁ ତୁମେ କ'ଣ ବୁଝିଲ, ସେ ବିଷୟଟିକୁ ଭଲ ଭାବରେ କହିବ।